ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ କାହାଣୀକୁ। ଆଜ୍ଞା, ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହି ଭଲ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଗୋଟେ ଘନ ଜଙ୍ଗଲରେ ଗୋଟେ ଆଶ୍ରମ ଥିଲା। ସେଠି ଜଣେ ପ୍ରସିଦ୍ଧ ଗୋଟେ ପ୍ରସିଦ୍ଧ ଗୁରୁ ସେଠି ଶିକ୍ଷା ଦଉଥିଲେ। ସେଠି ଅନେକ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ, ସେମାନଙ୍କର ଭବିଷ୍ୟତ ଗଠନ କରୁଥିଲେ। ସେମାନେ ଗୁରୁଙ୍କୁ ବହୁତ ମାନୁଥିଲେ, ଗୁରୁଙ୍କର ସବୁ କଥା ଶୁଣୁଥିଲେ। ସେଥିମଧ୍ୟରେ ଜଣେ ବିବେକ ନାମକ ବାଳକ ଥିଲା, ଯିଏକି ବହୁତ ଅଳସୁଆ ଥିଲା। ସେ ବହୁତ ବୁଦ୍ଧିମାନ ଥିଲା, ବହୁତ ଜ୍ଞାନୀ ଥିଲା, କିନ୍ତୁ ତା ପାଖରେ ସେ ଖରାପ ଅଭ୍ୟାସ ଥିଲା କି ସେ ବହୁତ ଅଳସୁଆ ଥିଲା। ଗୁରୁ ତାକୁ ବହୁତ ବଦଳାଇବା ପାଇଁ ଚେଷ୍ଟା କଲେ, ତାକୁ ବହୁତ ବୁଝେଇଲେ ମଧ୍ୟ, କିନ୍ତୁ ସେ ନା ପଢିବା ସମୟରେ ପଢୁଥିଲା, ନା ଧ୍ୟାନ କରିବା ସମୟରେ ଧ୍ୟାନ କରୁଥିଲା। କୌଣସି କାର୍ଯ୍ୟ କରୁନଥିଲା। ସେ ବହୁତ ଅଳସୁଆ ଥିଲା। କିନ୍ତୁ ଗୁରୁ ଚିନ୍ତା କଲେ କି ଆକୁ ଯେମିତି ହେଲେ ରାସ୍ତାକୁ ଆଣିବାକୁ ହବ, ଯେମିତି ହେଲେ ସେ ଅଳସୁଆରୁ ଆକୁ ବାହାର କରିବାକୁ ହବ। ତ ଦିନେ ଗୁରୁ କଣ କଲେ ନା ଗୋଟେ ଚମତ୍କାରିତା ମୂର୍ତ୍ତିକୁ ଆଣିଲେ ଆଉ ହାତରେ ଧରି କହିଲେ କି, "ବିବେକ, ଏ ମୂର୍ତ୍ତିଟି ତମ ହାତରେ ମୁଁ ଦେଇକି ଯିବି। ଏଇଟା ହେଉଛି ବହୁତ ଚମତ୍କାରୀ ମୂର୍ତ୍ତି। ଏ ମୂର୍ତ୍ତିଟି ଯୋଉ ଯୋଉ ମାଟି ପାତ୍ରକୁ, ଯୋଉ ମାଟିର ଜିନିଷକୁ ତମେ ଛୁଏଁଇବ, ତେବେ ସେ ସୁନାରେ ପରିଣତ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖ କି 24 ଘଣ୍ଟା ହିଁ ତମ ପାଖରେ ସମୟ ଅଛି, ଆଜି ସୂର୍ଯ୍ୟାସ୍ତ ହେବା ପରଠାରୁ କାଲିକି ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ।" ଏକଥା ଶୁଣି ବିବେକ ବହୁତ ଖୁସି ହେଇଗଲା କି ସେ ଯୋଉ ମୂର୍ତ୍ତିଟି ତାଙ୍କୁ ଗୁରୁ ଦେଇଛନ୍ତି, ସେ ମୂର୍ତ୍ତି ଯୋଉ ବି ମାଟିର ଜିନିଷକୁ ଛୁଏଁଇବ, ସେ ସୁନାରେ ପରିଣତ ହେଇଯିବ। ଏଇଟା ବହୁତ ବିଚିତ୍ର କଥା ନୁହଁ? ଏଇଟା ଗୋଟେ କ୍ଷଣରେ ଭାଗ୍ୟ ବଦଳେଇ ଦେବା ଜିନିଷ। ତାପରେ ସେ ବିବେକ ବହୁତ ଖୁସି ହେଇଗଲା ଆଉ ଏକଥା କହି ଗୁରୁଜୀ ଚାଲିଗଲେ। ବିବେକ ମଧ୍ୟ ସେ କଥାକୁ ନେଇ ଖୁସି ଥିଲା ଆଉ ସେ ଭାବିଲା କି ମୁଁ ବହୁତ ସାରା ମାଟି ପାତ୍ର ଆଣିବି, ବହୁତ ସାରା ମାଟିର ଜିନିଷ ଆଣିବି, ଯାହାକୁ ମୁଁ ଏ ମୂର୍ତ୍ତି ସହିତ ଛୁଏଁଇ ଦେଲେ ସେ ସୁନା ହେଇଯିବ। କିନ୍ତୁ ଏତେ ସବୁ ମୂର୍ତ୍ତି ମୁଁ ଆଣିବି କୋଉଠୁ ବା ମୁଁ ଏତେ ସବୁ ଜିନିଷ ଆଣିବି କୋଉଠୁ? ଗୋଟେ କାମ କରୁଛି, ମୁଁ ବଜାରକୁ ଯାଇ କିଣିକି ଆଣିବି। ତାପରେ ସେ ଏତିକି ଭାବୁ ଭାବୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବା ପରେ ବିବେକ ଚିନ୍ତା କଲା, ନାଇଁ, ମୁଁ କାଲି ସକାଳୁ ଯାଇକି ଆଣିବି, ଏବେ ତ ରାତି ହେଇଗଲା, ଖାଇବି ଆଉ ଶୋଇପଡ଼ିବି। ଠିକ ସେଇଆ ହିଁ କଲା। ସେ ଖାଇଲା ଆଉ ଶୋଇପଡ଼ିଲା। ସକାଳୁ ଉଠିଲା। ସକାଳୁ ଉଠି ଯିବା ପାଇଁ ସେ ଭାବିଲା, କିନ୍ତୁ ସେ ଆଉ ଥରେ ଭାବିଲା କି ନାଇଁ, ମୁଁ ଏବେ ତ ଉଠିଲି, ସମୟ ତ ବହୁତ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ମୁଁ ଏବେ ଟିକେ ଜଳଖିଆ ଖାଇବି, ତାପରେ ଯିବି। ଜଳଖିଆ ଖାଇବା ପରେ ତାକୁ ନିଦ ଲାଗିଲା। ସେ ଯାଇ ଶୋଇ ପଡ଼ିଲା। ଶୋଇ ପଡ଼ିକି ପୁଣି ସେ ଦ୍ୱିପହର ବେଳକୁ ଉଠିଲା ଆଉ ସେ ଯିବା ପାଇଁ ସେ ସମୟ ମଧ୍ୟରେ ଭାବିଲା, କିନ୍ତୁ ଆହୁରି ସେ ସମୟକୁ ସେ ଆଡ଼େଇ ଦେଇ କହିଲା, ଆରେ, ଏବେ ତ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ଏବେ କାହିଁ ମୁଁ ବ୍ୟସ୍ତ ହଉଛି? ଏବେ କାହିଁକି ମୁଁ ବ୍ୟସ୍ତ ହଉଛି? ସନ୍ଧ୍ୟାରେ ଯାଇକି ନେଇକି ଆସିବି। ଏହା କହି ଦ୍ୱିପହରର ଖାଇବା ଖାଇସାରିବା ପରେ ସେ ପୁଣି ଶୋଇପଡ଼ିଲା। ଶୋଇପଡ଼ି ଏକାଥରକେ ସନ୍ଧ୍ୟା ସମୟରେ ଉଠିଲା। ଆଉ ସେ ଯେତେବେଳେ ଉଠିକି ଶୀଘ୍ର ଶୀଘ୍ରରେ ଗଲା ସମୟରେ ଗୁରୁଜୀ ସେପଟରୁ ଆଶ୍ରମ ବାହାରେ ତାକୁ ମିଶିଲେ ଆଉ କହିଲେ, "ଆରେ, ଏବେ କୁଆଡ଼େ ଯାଉଛୁ?" ତାପରେ ବିବେକ କହିଲା କି, ନାଇଁ ଗୁରୁଜୀ, ଆଉ ମୁଁ ବଜାରକୁ ଯାଉଛି, କିଛି ମାଟିର ଜିନିଷ ଆଣିବି, ଏ ମୂର୍ତ୍ତି ସହିତ ଛୁଏଁଇ ଦେବି, ସେଇଟା ସୁନାରେ ପରିଣତ ହେଇଯିବ। କିନ୍ତୁ ଗୁରୁ ତାକୁ ସେ ହାତରୁ ତାର ହାତରୁ ସେ ମୂର୍ତ୍ତିକୁ ନେଇଗଲେ ଆଉ କହିଲେ, ଏବେ ସମୟ ଶେଷ ହେଇଯାଇଛି। ଯେତିକି ମୁଁ ସମୟ ଦେଇଥିଲି, ସେ ସମୟ ସମୟ ସବୁ ଅତିବାହିତ ହେଇଗଲା। ତତେ ମୁଁ କହିଥିଲି କି 24 ଘଣ୍ଟା ତୋ ପାଖରେ ସମୟ ଅଛି, କିନ୍ତୁ ସେ ସମୟକୁ ତୁ ଖାଲିଠାରେ ନଷ୍ଟ କଲୁ। ମନେ ରଖ, ଯେଉଁ ମଣିଷ ସମୟର ମୂଲ୍ୟ ବୁଝେ ନାହିଁ, ସେ ଜୀବନରେ କେବେ ବି ସଫଳ ହେଇପାରିବ ନାହିଁ। ତୁ ଧନୀ ହେବାର ଗୋଟେ ସୁବର୍ଣ୍ଣ ସୁଯୋଗ ତୋ ଠାରୁ ତୁ ହାତ ଛଡ଼ା କରିଦେଲୁ। ତାପରେ ବିବେକ ବହୁତ ମନ ଦୁଃଖ କଲା, ବହୁତ ପଶ୍ଚାତାପ କଲା। କିନ୍ତୁ ସେ କ'ଣ ହବ, ସେ ଏତେ ସୁନ୍ଦର ସୁଯୋଗକୁ ସେ ହାତ ଛଡ଼ା କରିଦେଲା। ତାପରେ ସେ ଗୁରୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା ଆଉ ସେ ପ୍ରତିଜ୍ଞା କଲା କି ଆଜିଠାରୁ ସେ କେବେ ବି ଅଳସୁଆ ହେବ ନାହିଁ, ସମୟ ପୂର୍ବରୁ ସବୁ କିଛି କରିବ। ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଆଳସ୍ୟ ଏକ ଖରାପ ଅଭ୍ୟାସ ନୁହେଁ, ଏହା ଆମ ଜୀବନର ମହତ୍ୱପୂର୍ଣ୍ଣ ସୁଯୋଗକୁ ହରାଇବାର କାରଣ ହେଇପାରେ। ବିବେକ ପାଖରେ ଗୋଟିଏ ଚମତ୍କାର ମୂର୍ତ୍ତି ଥିଲା, ଯୋଉଥି କାରଣରୁ ସେ ଧନୀ ହେଇପାରିଥିଲା। କିନ୍ତୁ ସେ ଅଳସୁଆ ହେବାରୁ ଏତେ ସୁନ୍ଦର ସୁବର୍ଣ୍ଣ ସୁଯୋଗକୁ, ଧନୀ ହେବାର ସୁବର୍ଣ୍ଣ ସୁଯୋଗକୁ ସେ ହାତ ଛଡ଼ା କରିଦେଲା। ଯଦି ଆମ ଜୀବନରେ ଖାଲି ଆମେ ଅଳସୁଆ ହେବା, ସମୟକୁ ଅତିବାହିତ କରିବା, ତେବେ ଆମେ କେବେ ବି ସଫଳ ହେଇପାରିବା ନାହିଁ। ଯଦି ଜୀବନରେ ସଫଳ ହେବାକୁ ହେଲେ ଆଳସ୍ୟକୁ ଛାଡ଼ିବାକୁ ହେବ ଆଉ ସମୟ ଅତିବାହିତ କରିବା ବଦଳରେ ନିଜର ଲକ୍ଷ୍ୟ ଉପରେ ହିଁ କାମ କରିବାକୁ ହେବ। ତେଣୁକରି ଆଜିଠୁ ଆଳସ୍ୟକୁ ଛାଡ଼। ତେଣୁକରି ଆଜିଠୁ ଆଳସ୍ୟକୁ ଛାଡ଼ ଆଉ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ କାହାଣୀ ଶୁଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।